ପୁଣି ବେପାରୁଆ ବାଇକ୍ ଚାଳକମାନଙ୍କୁ ସାବାଡ଼ କରିବ Jeypore town police. Jeypore town police ଥାନାରେ ନୂତନ ଅଧିକାରୀଙ୍କ ଯୋଗ ଦେବା ପରେ ପୁଣି ଆରମ୍ଭ ହେବ ଅତ୍ୟଧିକ ଶବ୍ଦ, ଦ୍ରୁତଗତିରେ ବାଇକ୍ ଚାଳନା ଏବଂ ନାବାଳକଙ୍କ ବାଇକ୍ ଚାଳନା ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଗତକାଲି ରାତିରେ 2 ଜଣ ଯୁବକ ଅତ୍ୟଧିକ ଶବ୍ଦ ସହ ଦ୍ରୁତ ଗତିରେ ବୁଲେଟ୍ ଚଳାଇବା ନେଇ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ଟାଉନ୍ ପୋଲିସ 2 ଜଣ ଯୁବକଙ୍କୁ କାବୁ କରିବା ସହ ବୁଲେଟ୍ ମଧ୍ୟ ଜବତ କରିଥିବା ସୂଚନା ମିଳିଛି। କିଛିଦିନ ପୂର୍ବେ ବେପାରୁଆ ବାଇକ୍ ଚାଳକମାନଙ୍କୁ ଜୟପୁର ଟାଉନ୍ ପୋଲିସ ସାବାଡ଼ କରୁଥିବା ବେଳେ ଅତ୍ୟଧିକ ଶବ୍ଦ ବ୍ୟବହାର କରୁଥିବା ବାଇକ୍ ଚାଳକମାନଙ୍କ ସାଇଲେନ୍ସରକୁ ପୋଲିସ ଜବତ କରୁଥିବା ଦେଖିବାକୁ ମିଳିଥିଲା। କୋକୁଆ ଭୟରେ ବାଇକ୍ ଚାଳକମାନେ ରହୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ କିଛିଦିନ ଧରି ପୋଲିସର ଯାଞ୍ଚ ବନ୍ଦ ହୋଇଯିବାରୁ ପୁଣି ବେପାରୁଆ ବାଇକ୍ ଚାଳକମାନେ ସହରରେ ମାତିଛନ୍ତି। ଯେଉଁଭଳି ଭାବେ ଦିନ ତମାମ, ସନ୍ଧ୍ୟା ଏବଂ ରାତିରେ ବେପାରୁଆ ବାଇକ୍ ଚାଳକମାନେ ବାଇକ୍ ଚଳାଉଛନ୍ତି, ସେଥିରେ ବାଇକ୍ ଆରୋହୀ ସମେତ ସାଧାରଣ ଜୀବନ ମଧ୍ୟ ହାନି ହେବାର ସମ୍ଭାବନା ରହିଛି। ସେପଟେ ନାବାଳକମାନେ ମଧ୍ୟ ବେପାରୁଆ ଭାବେ ଗାଡ଼ି ଧରି ଦ୍ରୁତ ଗତିରେ ବାଇକ୍ ଚଳାଉଥିବା ଦେଖିବାକୁ ମିଳିଛି। ତେବେ ଜୟପୁର ଟାଉନ୍ ଥାନା ନୂତନ ଅଧିକାରୀ ଆସିବା ପରଠାରୁ ଏବଂ ତାଙ୍କ କାର୍ଯ୍ୟ ଦକ୍ଷତା ଉପରେ ବୁଦ୍ଧିଜୀବୀମାନେ ବିଶ୍ୱାସ ପ୍ରକଟ କରି ପୁଣି ଥରେ ବେପାରୁଆ ବାଇକ୍ ଚାଳକମାନଙ୍କୁ ସାବାଡ଼ କରିବା ନେଇ ଆଶା ରଖିଛନ୍ତି। ଆଗାମୀ ଦିନରେ ପୋଲିସ ବ୍ୟାପକ ଯାଞ୍ଚ କରିବା ସହ ଆଇନ ଅନୁଯାୟୀ ଅତ୍ୟଧିକ ଶବ୍ଦ ବ୍ୟବହୃତ ବାଇକ୍, ଦ୍ରୁତଗତିରେ ଚଳାଇଥିବା ବାଇକ୍ ଆରୋହୀ, ଦ୍ରୁତ ଗତିରେ ଚଳାଉଥିବା ବାଇକ୍ ଆରୋହୀ, ନିଶା ଦ୍ରବ୍ୟ ସେବନ କରି ଗାଡ଼ି ଚଳାଇବା ଏବଂ ନାବାଳକମାନଙ୍କ ଗାଡ଼ି ଚାଳନା ଉପରେ ମୋଟା ଅଙ୍କର ଫାଇନ୍ ଆଦାୟ ମଧ୍ୟ କରାଯିବା ନେଇ ଆଶଙ୍କା କରାଯାଉଛି।